ଆଜି ଆସନ୍ତୁ ଜାଣିବା ବାଦାମର ଉପକାରିତା ବିଷୟରେ। ବାଦାମରେ ଆଇରନ୍, କ୍ୟାଲସିୟମ୍, ଜିଙ୍କ୍, ଭିଟାମିନ୍ ଇ, ଭିଟାମିନ୍ B6 ଭଳି ଅନେକ ପୋଷକ ତତ୍ତ୍ୱ ରହିଛି ଯାହା ଆମ ଶରୀର ପାଇଁ ବହୁତ ଉପକାରୀ ଅଟେ। ବାଦାମକୁ ସିଝେଇକି ଖାଇବା ଦ୍ୱାରା ଆମ ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ବାଦାମକୁ ଖାଇବା ଦ୍ୱାରା ଆମ ଶରୀରରୁ ଖରାପ କୋଲେଷ୍ଟ୍ରଲ୍ ସ୍ତରକୁ ବାହାର କରି ଭଲ କୋଲେଷ୍ଟ୍ରଲ୍ ସ୍ତର ବୃଦ୍ଧି କରିଥାଏ ଯାହା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଉପକାରୀ ହୋଇଥାଏ। ବାଦାମରେ ଓମେଗା 3 ଫ୍ୟାଟି ଏସିଡ୍ ରହିଥିବାରୁ ଏହା ଆମ କେଶ ପାଇଁ ବହୁତ ଲାଭଦାୟକ ହୋଇଥାଏ। କେଶ ଭିତରୁ ମଜବୁତ କରିଥାଏ। କେଶକୁ କଳା କରିବା ସହିତ କେଶ ବୃଦ୍ଧି ମଧ୍ୟ ହେଇଥାଏ। ବାଦାମକୁ ସକାଳୁ ଖାଲି ପେଟରେ ସେବନ କରିବା ଦ୍ୱାରା ଆମ ଶରୀରରୁ ବିଷାକ୍ତ ପଦାର୍ଥକୁ ବାହାର କରିବାରେ ସାହାଯ୍ୟ କରିଥାଏ। ବାଦାମରେ ବିଟା କ୍ୟାରୋଟିନ୍ ନାମକ ଆଣ୍ଟିଅକ୍ସିଡେଣ୍ଟ ରହିଛି ଯାହା ଆମ ତ୍ୱଚାକୁ ସୁନ୍ଦର କରିବା ସହିତ ଚେହେରାରେ ଚମକ ଆଣିଥାଏ। ପ୍ରତିଦିନ ବାଦାମ ସେବନ କରିବା ଦ୍ୱାରା ଆମର ଓଜନ ହ୍ରାସ ହୋଇଥାଏ କାରଣ ବାଦାମରେ ପ୍ରୋଟିନ୍, ଫାଇବର ପ୍ରଚୁର ମାତ୍ରାରେ ରହିଛି ଯାହାଦ୍ୱାରା ଏହାର ସେବନ ଦ୍ୱାରା ଆମକୁ ଭୋକର ମାତ୍ରା କମିଯାଇଥାଏ। ବାଦାମକୁ ସେବନ କରିବା ଦ୍ୱାରା ଆମ ଶରୀରରେ ଲାଗି ରହିଥିବା ଥଣ୍ଡା, କାଶ ଭଳି ସମସ୍ୟା ମଧ୍ୟ ଦୂର ହୋଇଥାଏ। ବାଦାମକୁ ଖାଇବା ଦ୍ୱାରା ଫୁସଫୁସକୁ ମଜବୁତ କରିଥାଏ। ମହିଳାମାନଙ୍କର ପ୍ରଜନନ ଶକ୍ତି ମଧ୍ୟ ବୃଦ୍ଧି ହୋଇଥାଏ କାରଣ ଏଥିରେ ଫୋଲିକ୍ ଏସିଡ୍ର ମାତ୍ରା ବହୁତ ପରିମାଣରେ ରହିଛି। ଏହା କ୍ୟାନ୍ସର ଭଳି ଜଟିଳ ରୋଗରୁ ମଧ୍ୟ ରକ୍ଷା କରିଥାଏ। ବାଦାମରେ ପଲିଫିନାଲିକ୍ ନାମକ ଆଣ୍ଟିଅକ୍ସିଡେଣ୍ଟ ଥିବାରୁ ଏହା ଆମ ପେଟରେ କ୍ୟାନ୍ସର ହେବାକୁ ଦେଇନଥାଏ। ଏହା ମଧ୍ୟ କୋଷ୍ଠକାଠିନ୍ୟ ଭଳି ସମସ୍ୟା ମଧ୍ୟ ଦୂର କରିଥାଏ। ଏହା ଆମ ଶରୀରକୁ ଏନର୍ଜି ପ୍ରଦାନ କରିଥାଏ। ପ୍ରତିଦିନ ବାଦାମ ସେବନ କରିବା ଦ୍ୱାରା ରକ୍ତହୀନତା ଭଳି ସମସ୍ୟା ମଧ୍ୟ ଦୂର ହୋଇଥାଏ। ବାଦାମରେ ଭିଟାମିନ୍ ଡି, କ୍ୟାଲସିୟମ୍ ପ୍ରଚୁର ମାତ୍ରାରେ ରହିଛି ଯାହା ଆମ ହାଡ଼କୁ ମଜବୁତ କରିବାରେ ସାହାଯ୍ୟ କରିଥାଏ। ଜଏଣ୍ଟ ପେନ୍ ଭଳି ସମସ୍ୟା ମଧ୍ୟ ଦୂର କରିଥାଏ। ବାଦାମରେ କାର୍ଡ଼ିଓପ୍ରୋଟେକ୍ଟିକ୍ ରହିଥିବାରୁ ଏହା ଆମ ହାର୍ଟକୁ ମଧ୍ୟ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ପ୍ରତିଦିନ ବାଦାମ ସେବନ କରିବା ଦ୍ୱାରା ଗ୍ୟାସ୍, ବଦହଜମି, ଏସିଡ୍ ଭଳି ସମସ୍ୟା ମଧ୍ୟ ଦୂର ହୋଇଥାଏ। ପ୍ରତିଦିନ ବାଦାମ ସେବନ ଦ୍ୱାରା ଆମର ହଜମ ଶକ୍ତି ବୃଦ୍ଧି ହୋଇଥାଏ ଯାହା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଉପକାରୀ ହୋଇଥାଏ।